ଦର୍ଶକ ବନ୍ଧୁ, ରୋହିତ ଶର୍ମାଙ୍କର ଏକ ବଡ଼ ଫ୍ୟାନ୍ ଯେତେବେଳେ ମ୍ୟାଚ୍ ସମୟରେ ତାଙ୍କୁ ଭେଟିବା ପାଇଁ ଗ୍ରାଉଣ୍ଡ ଭିତରେ ହିଁ ପଶିଗଲେ, ଏହା ଦେଖି ରୋହିତ ଶର୍ମା ଯାହା କଲେ, ସେଥିରୁ ସମସ୍ତଙ୍କ ହୃଦୟ ଜିତିଗଲେ। ଯେତେବେଳେ India New Zealand second ODI ବେଳେ ଭାରତର ବ୍ୟାଟିଂ ସମୟରେ ଯେତେବେଳେ 10 ଓଭର ଚାଲିଥିଲା, ସେତେବେଳେ ରୋହିତ ଶର୍ମା ଗୋଟେ ଲମ୍ବା ଛକା ମାରିଥିଲେ। ସେତେବେଳେ ଏହି ଗୋଟେ ଛୋଟ ପିଲା ମୌକାର ଫାଇଦା ଉଠାଇ ବାଉଣ୍ଡ୍ରି କ୍ରସ୍ କରି ଷ୍ଟାଡିୟମ ଭିତରକୁ ପଳା ଆସିଥିଲେ। ସିକ୍ୟୁରିଟି ବାଲାଙ୍କୁ ଯେତେବେଳେ ଏହି ପିଲାଟି ଦେଖାଗଲା, ସେତେବେଳେ ଦୌଡ଼ି ଆସିଥିଲେ ଏବଂ ଯେତେବେଳେ ସେହି ପିଲାଟି ରୋହିତ ଶର୍ମାକୁ ହଗ୍ କରିଦେଲେ, ଏହା ଦେଖି ସେଥିରେ ଥିବା ସିକ୍ୟୁରିଟି ଗାର୍ଡଟି ଜମ୍ପ କରି ପିଲାଟିକୁ ଧରି ପକାଇଲେ। ଏହା ଦେଖି ରୋହିତ ଶର୍ମା କହିଲେ, "ସେ ପିଲାଟା, ତାକୁ ଛାଡ଼ି ଦିଅ।" ଏହି କଥା ଦ୍ୱାରା ରୋହିତ ଶର୍ମା ସମସ୍ତଙ୍କ ହୃଦୟ ଜିତି ନେଇଥିଲେ। ଏହା ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି। ତ ଦର୍ଶକ ବନ୍ଧୁ, ଆଜିର ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏମିତି କ୍ରିକେଟ ବିଷୟରେ ବହୁତ ଭିଡ଼ିଓ ଆଣିଥିବୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଆମେ ଏଇଠିରୁ ଶେଷ କରିବୁ। ମିଳିବା ଆଉ ଗୋଟେ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।